ଫୁଲବାଣୀ ସହର ମଧ୍ୟ ଦେଇ ବହିଯାଇଛି କେପି ସାଲୁଙ୍କି ନଦୀ। ନଦୀର ଗୋଟିଏ ପାର୍ଶ୍ୱରେ ଫୁଲବାଣୀ ସହର ରହୁଥିବା ବେଳେ ଆରପଟେ ଡାକପାଲା ଗାଁ, ଯାହା ଫୁଲବାଣୀ ପୌର ପରିଷଦରେ ଦୁଇ ନମ୍ବର ୱାର୍ଡରେ ଯାଉଛି। ବର୍ଷା ଦିନ ଆସିଲେ କେପି ସାଲୁଙ୍କି ନଦୀରେ ବନ୍ୟା ଆସିଥାଏ, ଫଳରେ ଏହି ଦୁଇ ଜାଗାକୁ ଯୋଗାଯୋଗ ହୁଏ ବିଚ୍ଛିନ୍ନ। ଦୀର୍ଘ ବର୍ଷ ଧରି ଡାକପାଲା ଅଞ୍ଚଳର ଲୋକମାନେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକ ସାଂସଦଙ୍କୁ ଦେଖା କରି ଅନେକ ଦାବି କରି ଆସିଛନ୍ତି, ହେଲେ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ନଦୀ ଉପରେ ଛୋଟ କଲଭର୍ଟିଏ ହୋଇଥିବାରୁ ଭାଗ୍ୟକୁ ଭରସା କରି ଯିବା ଆସିବା କରନ୍ତି ଏମାନେ, କିନ୍ତୁ ବିଗତ ଦିନରେ ବନ୍ୟା ଜଳରେ ଭାସିଯାଇ ଦୁଇ ଚାରି ଜଣଙ୍କର ପ୍ରାଣହାନୀ ମଧ୍ୟ ଘଟିଛି। ତଥାପି ନୀରବ ରହିଥିଲା ପ୍ରଶାସନ। ଅସୁବିଧା ସାର୍, ବହୁତ ବହୁତ କାଳରୁ ବ୍ରିଜ୍ କରିବା ବୋଲି କହିଲେ, ମନ୍ତ୍ରୀମାନେ ଆସିଥିଲେ ଆଉ ସବୁ ଉଦ୍ଘାଟନ କରିଲେ, ଆଉ କିଛି ବହୁତ ହଇରାଣ ହେଉଛୁ। ପାଣି ଯେତେବେଳେ ବଢ଼ି ଯାଉଛି, ଗରିବ ଲୋକମାନେ ଡାକପଲା ଗାଁରେ ଅଛନ୍ତି, ସେମାନେ କିଛି ସେତିକି ଖାଇବାକୁ ବି ଦରକାର ପଡ଼ିଲେ, ପାଣି ନଦୀ ବଢ଼ିଗଲେ ବହୁତ ନଦୀ ବଢ଼ି ଯାଉଛି, କିଏ ଡେଇଁ ପାରୁନାହାନ୍ତି, କିଛି ନାହିଁ, ଆଉ ବହୁତ ଗରିବ ଲୋକ ଅଛନ୍ତି ଆମ ଗାଁରେ, ସେଥିପାଇଁ ବହୁତ ବିପଦଜନକ। ସେଥିପାଇଁ ଟିକିଏ ବହୁତ ଆମ ପାଇଁ କିଛି ସାହାଯ୍ୟ କରନ୍ତୁ, କେମିତି ବ୍ରିଜ୍ଟା ଟିକେ କରିଦେଲେ ଆମେ କେମିତି ଉପକୃତ ହେବୁ, ଆଉ କେମିତି ଭଲରେ ରହିବୁ। ଆମ ଗାଁ ଡାକପଲା ବାସିନ୍ଦି ଆଦିବାସୀ ହରିଜନ ଆମେ ସବୁ ଅଛନ୍ତି। ଆମର ସବୁଠୁ ବଡ଼ ଜିନିଷ ହେଉଛି ବ୍ରିଜ୍। ବ୍ରିଜ୍ଟା ନହେଲେ ଆମ ଗାଁ ଲୋକ ଅଯଥାରେ ମରିଗଲେଣି। ଆମେ ସରକାରଙ୍କୁ ଏତିକି ଥର ବି କହିଲୁଣି, ବିଜେଡ଼ି ସରକାର ହେଲେ, ଏମ୍ପି ଏମ୍ଏଲ୍ଏ ମନ୍ତ୍ରୀ ସମସ୍ତେ ଆସିଲେ ଦେଖିକି ଗଲେଣି, ତଥାପି ମଧ୍ୟ କିଏ ଏ ଭିତରେ କିଛି ଅନୁଦାନ ଦେଉନାହାନ୍ତି। ଅଧା କାମ ଆରମ୍ଭ କରିଦେଲେ ବର୍ତ୍ତମାନ କାମ ବନ୍ଦ ହେଇକି ରହିଛି। ସେତିକିରେ ଆମ ଗାଁ ପାଇଁ ଏଇଟା ହେଉଛି ଗୋଟେ ସଙ୍କେତ, ମାନେ ବିପଦ ସଙ୍କେତ। ଆମର ପିଲା ଜିଲ୍ଲା ଯେତିକି ଅଛନ୍ତି, ଛୋଟ ପୁଅ ଝିଅ ତାଙ୍କର ସ୍କୁଲ ବାଡ଼ି ଯିଏ ଯାଉଛନ୍ତି, ଯାଇପାରୁନାହାନ୍ତି, ଯେଉଁଫଳରେ କି ପାଣି ବଢ଼ିଗଲେ ଆମେ ନିଜେ ବି ଯାଇପାରୁନାହିଁ, ଆମେ ଭୋକରେ ମରୁଛୁ। ନିର୍ବାଚନକୁ ଆଖିରେ ରଖି ପୂର୍ବତନ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଫଳକ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ସେତେବେଳେ ରାଜନୀତି ଜୋର ଧରିଥିଲା। ଫଳକ ଉଦ୍ଘାଟନ ସମୟରେ ପ୍ରବଳ ବିରୋଧ ମଧ୍ୟ ହୋଇଥିଲା, କାରଣ ଆବଶ୍ୟକ ଅର୍ଥ ମଞ୍ଜୁର ହୋଇନଥିଲା। କେବଳ ନିର୍ବାଚନୀ ଲଲିପପ୍ ଧରିବାକୁ ଚେଷ୍ଟା କରିଥିଲା ପୂର୍ବ ସରକାର। ସରକାର ବଦଳିଛି, ଫୁଲବାଣୀ ବିଧାୟକ ଆସନକୁ ବିଜେପି ଅକ୍ତିଆର କରିଛି। ଆଶା ନିଶ୍ଚୟ ଏହି ସରକାର ସମୟରେ କେପି ସାଲୁଙ୍କି ନଦୀ ଉପରେ ବ୍ରିଜ୍ଟିଏ ନିର୍ମାଣ ହେବ, ଲୋକଙ୍କ ଦୁଃଖ ଦୂର ହେବ। ବିଗତ 24 ବର୍ଷ ଧରି ଗୋଟିଏ ସରକାର ଓଡ଼ିଶାରେ ଥିଲେ, ଆମ ଫୁଲବାଣୀରେ ମଧ୍ୟ ତାଙ୍କର ହିଁ MLA ଥିଲେ, MP ମଧ୍ୟ ଥିଲେ, କିନ୍ତୁ ସେଇ ସମୟ ଭିତରେ ନଦୀ ପଠା କିମ୍ବା ନଦୀ ଉପରେ ବ୍ରିଜ୍ କରିକି ଲୋକଙ୍କୁ ଯାତାୟାତ ସୁବିଧା ଦେବା କିମ୍ବା ନଦୀ ପଠାର ସୁରକ୍ଷା କରିବା, ଏଇଥିରେ କେବେ ବି ବିଗତ ସରକାର ଧ୍ୟାନ ଦେବା ପରି ଲାଗିଲା ନାହିଁ। ଆମର ଫୁଲବାଣୀ ସହରକୁ ଘେରିକି ରହିଛି ସାଲୁଙ୍କି ନଦୀ, ସେଇ ସାଲୁଙ୍କି ନଦୀରେ ଗୋଟେ ବ୍ରିଜ୍ ହେବାର କଥା ଲୋକଙ୍କର ଡିମାଣ୍ଡ ବହୁତ ଦିନରୁ ଥିଲା, ଡାକପାଲା ଡାମିଙ୍ଗା ଅଞ୍ଚଳ ପାଇଁ, କିନ୍ତୁ ସେଇଟା ଆଦୌ 24 ବର୍ଷ ଭିତରେ ପୂର୍ତ୍ତି ହୋଇପାରିଲା ନାହିଁ। ଯେତେବେଳେ ଗତ ନିର୍ବାଚନ ଥାଏ, ନିର୍ବାଚନ ପୂର୍ବରୁ ପ୍ରୀତିରଞ୍ଜନ ଘଡ଼େଇ ସେତେବେଳେ ଆସିକି ଗୋଟେ ଫଳକ ସ୍ଥାପନ କରିଦେଲେ, ଯାହାକୁ ଫୁଲବାଣୀ ସହରରେ ବିରୋଧ ବି କରାଯାଇଥିଲା ଯେ ଶେଷ ମୁହୂର୍ତ୍ତରେ ଆସିକି ଯେଉଁଠି ଫଳକ ଲଗାଉଛନ୍ତି ତା ପାଇଁ କୌଣସି ପ୍ରକାର ପଇସାର ସାଙ୍କସନ୍, ଟଙ୍କାର ସାଙ୍କସନ୍ କରାଯାଇ ନାହିଁ। ବିଜେଡ଼ି ସରକାରର 24 ବର୍ଷ ଶାସନରେ ନବୀନ ବାବୁ କି ତାଙ୍କର ନେତାମାନେ ଫୁଲବାଣୀ ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼ ଏବଂ 10 ନମ୍ବର ୱାର୍ଡ଼ରେ ଯୋଗାଯୋଗ ପାଇଁ କୌଣସି ବ୍ୟବସ୍ଥା କରିପାରିଲେନି। ନିର୍ବାଚନ ପୂର୍ବରୁ ମନ୍ତ୍ରୀ ତରବରିଆ ଭାବରେ ଗୋଟେ ଶିଳାନ୍ୟାସ କରିଦେଲେ, ତାର ପାଇଁ ପଇସା ବ୍ୟବସ୍ଥା ନାହିଁ, DPR ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସରକାରକୁ ଗଲା ପରେ ଏବେ ମନେ ପଡ଼ୁଛି ଯେ ତାର ପାଇଁ ପୋଲ ଦରକାର। ବିଶେଷ କରି ବର୍ଷା ଦିନ ହେଲେ ଏଇ ବର୍ଷା ପାଣି ଦ୍ୱାରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ ଡାକପାଲା। ତେବେ ବିଗତ ନିର୍ବାଚନରେ ପୂର୍ବତନ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଆସିଥିଲେ ଏବଂ ଏକ ବ୍ରିଜ୍ ନିର୍ମାଣ ପାଇଁ ଫଳକ ଉଦ୍ଘାଟନ କରିଥିଲେ, କିନ୍ତୁ ଆବଶ୍ୟକୀୟ ଅର୍ଥ
ମଞ୍ଜୁର କରିନଥିଲେ, ଯାହାକୁ ନେଇ ଏବେ ଫୁଲବାଣୀ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଏବଂ ଏଇଠି ପ୍ରଶ୍ନ ଉଠୁଛି, କେବେ କେପି ସାଲୁଙ୍କି ନଦୀ ଉପରେ ବ୍ରିଜ୍ ନିର୍ମାଣ ହେବ ଏବଂ ଡାକପଲା ଅଞ୍ଚଳର ଲୋକମାନେ ଏହାର ସୁବିଧା ପାଇବେ। କନ୍ଧମାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଗିରଥୀଙ୍କ ସହ ଉତ୍ପଳ କୁମାର ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।